ସତ ଯେ କହିବ ବନ୍ଧା ଯେ ହୋଇବ ମିଛର ହୋଇବ ଜୟ। ସତ ଯେ କହିବ ବନ୍ଧା ସେ ହୋଇବ ମିଛର ହୋଇବ ଜୟ। ସାଧୁ ବନ୍ଧା ହେବେ ଚୋର ଖସିଯିବେ ଏତ କଳିଯୁଗ ନ୍ୟାୟ, ଏତ କଳିଯୁଗ ନ୍ୟାୟ। ଛଳନା ରଙ୍ଗରେ ସଭିଏ ରଙ୍ଗୀନ, ଛଳନା ରଙ୍ଗରେ ସଭିଏ ରଙ୍ଗୀନ, ପ୍ରିୟ ପରିଜନ ପ୍ରୀତି। ବାସ୍ତବ ଜୀବନ ମୋହମାୟା ଭରା, ବାସ୍ତବ ଜୀବନ ମୋହମାୟା ଭରା। ଶସ୍ତା ହୁଏ ରାଜନୀତି, ଶସ୍ତା ହୁଏ ରାଜନୀତି। ସ୍ୱାର୍ଥର ମୋହର ଲାଗିଅଛି ଏଠି, ଜୀବନଟା ହୁଏ ମାଟି। ସ୍ୱାର୍ଥର ମୋହର ଲାଗିଅଛି ଏଠି, ଜୀବନଟା ହୁଏ ମାଟି। ରାଜନୀତି ପାଇଁ ଦଳ ବଦଳ, ରାଜନୀତି ପାଇଁ ଅଦଳ ବଦଳ। ଭାଇ ଭାଇ ପିଟା ପିଟି, ଭାଇ ଭାଇ ପିଟା ପିଟି। ଅନ୍ୟାୟ ଅନୀତି ଦୁର୍ନୀତି ଢେଉର, ଅନ୍ୟାୟ ଅନୀତି ଦୁର୍ନୀତି ଢେଉର ତରଙ୍ଗ ଯାଇଛି ବ୍ୟାପୀ। ସତ୍ୟ ଧର୍ମ ନ୍ୟାୟ ପୁଣ୍ୟର କଳସୀ, କାହିଁ ଗଲା ପାଦ ଥାପି, କାହିଁ ଗଲା ପାଦ ଥାପି। ପାପ ଦୁନିଆରୁ ଧର୍ମ ଦୁନିଆକୁ ବନ୍ଧ ବାନ୍ଧ ଯାଇ ଆଗ। ପାପ ଦୁନିଆରୁ ଧର୍ମ ଦୁନିଆକୁ ବନ୍ଧ ବାନ୍ଧ ଯାଇ ଆଗ। ହାତେ ମାପି ଭାଇ ଚାଖଣ୍ଡରେ ଚାଲ, ଏଇ ପରା କଳି ଯୁଗ, ଏଇ ପରା କଳି ଯୁଗ। ସମସ୍ତଙ୍କୁ ନମସ୍କାର।